डियर स्टूडेंट, ମୁଁ ସଙ୍ଗୀତା ତୁମମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଙ୍ଗୀତା ଭିଜନକୁ। ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟଟିକୁ ପଢ଼ିବା। ତେବେ ଚାଲେ ଆରମ୍ଭ କରିବା। ଆମେ ଓ ଆମ ସମାଜ। ଖବରକାଗଜ ପଢ଼ୁ ପଢ଼ୁ ବାପା ମାଆଙ୍କୁ କହିଲେ, ଜାଣିଲ ଗତ ବନ୍ୟାରେ କାହିଁ କେତେ ଧନଜୀବନ ନଷ୍ଟ ହୋଇଛି। ଲୋକଙ୍କର ଘରଦ୍ୱାର ଭାସି ଯାଇଛି, ଖାଇବାକୁ ଗଣ୍ଡେ ପାଉନାହାନ୍ତି। ସରକାରୀ ବେସରକାରୀ ସଂଗଠନମାନେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ଦାନ କରିବା ପାଇଁ ସର୍ବସାଧାରଣଙ୍କୁ ଅନୁରୋଧ କରାଯାଇଛି। ମୁଁ ଆଜି କିଛି ଟଙ୍କା ମନି ଅର୍ଡ଼ର କରିଦେଉଛି। ମା କହିଲେ, ନିଶ୍ଚୟ, ଏହା ତ ଆମର କର୍ତ୍ତବ୍ୟ। ଆମେ ସମାଜରେ ରହିଅଛେ, ପରସ୍ପର ସୁଖ ଦୁଃଖରେ ଭାଗି ହେବା ଉଚିତ। ସବୁ ଲୋକ ସବୁ ପରିବାର ସୁଖରେ ରହିଲେ ସିନା ଆମ ସମାଜ ତଥା ଆମ ଦେଶର ଉନ୍ନତି ହେବ। ପଢ଼ା ଘରେ ଥାଇ ମିନି ବାପା ମାଆଙ୍କ କଥାବାର୍ତ୍ତା ଶୁଣୁଥିଲା। ଭାବୁଥିଲା, ପରିବାର ସମାଜ ଏସବୁ କ'ଣ? ଏସବୁ ମଧ୍ୟରେ ସମ୍ପର୍କ କ'ଣ? ଏସବୁ ନଥିଲେ ଆମର କି ଅସୁବିଧା ହୁଅନ୍ତା? ଆସ ଆମେ ଏସବୁ ବିଷୟରେ ଜାଣିବା। ପରିବାର। ଆମେ ସମସ୍ତେ ପରିବାରରେ ରହିଥାଉ। ଏହା ହେଉଛି ସବୁଠାରୁ କ୍ଷୁଦ୍ର ସାମାଜିକ ଅନୁଷ୍ଠାନ। ପରିବାରର ସମସ୍ତ ଲୋକ ଗୋଟିଏ ଗୃହରେ ବାସ କରନ୍ତି। କେହି କେହି ବାହାରେ ରହିଲେ ବି ପରିବାର ସହ ସମ୍ପର୍କ ରଖିଥାନ୍ତି। ବାପା ମା ଓ ସେମାନଙ୍କର ସନ୍ତାନମାନଙ୍କୁ ନେଇ ଗଠିତ ପରିବାରକୁ ଏକକ ପରିବାର କୁହାଯାଏ। ଆଉ କେତେକ ପରିବାରରେ ବାପା ମା, ବଡ଼ ବାପା ବଡ଼ ମା, ଦାଦା ଖୁଡ଼ୀ, ଅବିବାହିତ ଦାଦା ଓ ପିଉସୀ, ଜେଜେବାପା ଜେଜେମା ଆଦି ମିଳିମିଶି ରହନ୍ତି। ଏଭଳି ପରିବାରକୁ ଯୌଥ ପରିବାର ବୋଲି କୁହାଯାଏ। ବଂଶରକ୍ଷା କରିବା ପରିବାରର ମୌଳିକ କାର୍ଯ୍ୟ। ଏହାଛଡ଼ା ଶିଶୁର ଲାଳନ ପାଳନ କରିବା, ଶିଶୁକୁ ବିଭିନ୍ନ ସଦ୍ଗୁଣ ଶିକ୍ଷା ଦେବା, ସେ ବଡ଼ ହେବା ପରେ ତାକୁ ଜୀବିକା ଅର୍ଜନରେ ସାହାଯ୍ୟ କରିବା ଆଦି କାର୍ଯ୍ୟ ମଧ୍ୟ ପରିବାର କରିଥାଏ। ପରିବାରର ଲୋକଙ୍କଠାରୁ ସଦ୍ଗୁଣ ଶିକ୍ଷା କରି ଶିଶୁଟି ଉତ୍ତମ ନାଗରିକ ହୋଇଥାଏ। ପରିବାରରୁ ଶିଶୁ କି ଭଲ ଗୁଣ ଶିକ୍ଷା କରିଥାଏ, ଏବେ ଆସ ଜାଣିବା। ବଂଶ। ତୁମେ ପୁରାଣରୁ ଯଦୁବଂଶ, କୁରୁବଂଶ ଆଦି ବିଷୟରେ ଶୁଣିଥିବ। ସେମିତି ଇତିହାସରେ ମୌର୍ଯ୍ୟବଂଶ, ପଲ୍ଲବ ବଂଶ, ଚାଲୁକ୍ୟ ବଂଶ ଓ ଗୁପ୍ତ ବଂଶ ଆଦି ବିଷୟରେ ପଢ଼ିଥିବ ନିଶ୍ଚୟ। ସାଧାରଣତଃ କେତେକ ପିଢ଼ିର ରକ୍ତ ସମ୍ପର୍କୀୟମାନଙ୍କୁ ନେଇ ବଂଶ ଗଠିତ। ତୁମ ବାପା, ବଡ଼ ବାପା, ଦାଦାଙ୍କ ପରିବାର ତୁମ ଜେଜେବାପାଙ୍କ ପରିବାରରୁ ସୃଷ୍ଟି ହୋଇଛି। ତୁମ ଜେଜେବାପା ଓ ତାଙ୍କର ଭାଇମାନଙ୍କ ପରିବାର ସେମାନଙ୍କ ବାପାଙ୍କଠାରୁ ସୃଷ୍ଟି ହୋଇଛି। ତେଣୁ ତୁମମାନଙ୍କ ମଧ୍ୟରେ ରକ୍ତ ସମ୍ପର୍କ ରହିଛି। ତୁମେ ସବୁ ଗୋଟିଏ ବଂଶର। ଗୋଟିଏ ବଂଶର ଲୋକମାନେ ପରସ୍ପରକୁ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ବଂଶ ପରମ୍ପରା ଅନୁସାରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ, କ୍ରିୟାକର୍ମ ପାଳନ କରିଥାନ୍ତି। ବଂଶର ସଦସ୍ୟମାନଙ୍କ ମଧ୍ୟରେ ବିବାଦ ଉପୁଜିଲେ ବଂଶର ମୁରବୀ ସ୍ଥାନୀୟ ଲୋକମାନେ ଏହାର ସମାଧାନ କରିଥାନ୍ତି। ବଂଶ ବହୁ ପିଢ଼ିର ହୋଇଗଲେ ଏହାର ଲୋକସଂଖ୍ୟା ଅତ୍ୟଧିକ ହୋଇଯାଏ। ଫଳରେ ଧାର୍ମିକ କ୍ରିୟାକ୍ରମ ପାଳନରେ ଅସୁବିଧା ହୋଇଥାଏ। ବେଳେବେଳେ ସମ୍ପତ୍ତିଗତ ବିବାଦ ମଧ୍ୟ ସୃଷ୍ଟି ହୁଏ। ଏପରି ହେଲେ କେତେକ ନିକଟ ସମ୍ପର୍କୀୟ ପରିବାରର ମୂଳ ବଂଶରୁ ଅଲଗା ହୋଇ ନୂଆ ବଂଶ ସୃଷ୍ଟି କରନ୍ତି। ଏହାକୁ ବଂଶ ବିଭାଜନ ବୋଲି କୁହାଯାଏ। ବଂଶ ବିଭାଜନ ହେଉଥିଲେ ମଧ୍ୟ ସମଗ୍ର ବଂଶର ଏକ ସାଧାରଣ ପୂର୍ବପୁରୁଷ ଥାଏ। ପ୍ରତ୍ୟେକ ବଂଶର ଗୋତ୍ର ବିଭିନ୍ନ ପ୍ରକାର ଅଟେ। ଗୋତ୍ର ଅର୍ଥାତ୍ କୁଳ ପ୍ରବର୍ତ୍ତକ ଋଷି। ବିଭିନ୍ନ ଋଷିଙ୍କୁ ନେଇ ବିଭିନ୍ନ ବଂଶ। ଯେଉଁ ଋଷିକୁ ନିଜର ବୋଲି ସମ୍ମାନ ଦିଅନ୍ତି, ସେ ବଂଶର ଗୋତ୍ର ସେହି ଋଷି, ଯଥା କାଶ୍ୟପ, ଭରଦ୍ୱାଜ ଓ ନାଗସ୍ୟ। ତୁମେ ଜାଣିଛ କି ହିନ୍ଦୁମାନଙ୍କର ବଂଶ ସାଧାରଣତଃ ପିତୃବଂଶୀୟ ଅଟେ। ଝିଅଟିଏ ଯେଉଁ ପରିବାରରେ ବିବାହ କରେ, ସେ ସେହି ବଂଶ ପରିବାରର ଅଂଶ ଅନ୍ତର୍ଭୁକ୍ତ ହୋଇଯାଏ। ଅନ୍ୟ ବଂଶରୁ ଆସିଥିବା ପୋଷ୍ୟ ସନ୍ତାନ ଯେଉଁ ପରିବାରକୁ ଆସେ, ସେହି ପରିବାରର ବଂଶ ଅନ୍ତର୍ଭୁକ୍ତ ହୁଏ। ପ୍ରତ୍ୟେକ ବଂଶର ଗୋତ୍ର ଥାଏ। କେତେକ ଗୋତ୍ର ହେଉଛି କାଶ୍ୟପ, ଭରଦ୍ୱାଜ ଓ ନାଗସ୍ୟ।
जनजाति विषय पढ़ा। जनजाति भारतीय समाजर एक गुरुत्वपूर्ण अंग। इंग्राजी रे एहाकू ट्राइब कहा जाए। जनजातिर लोकंकु आमे आदिवासी बा वनवासी भाव जाणु। एमाने एक निर्दिष्ट अंचल रे बास करिथांती। गोटिए जनजातिर लोक माने निजकू एक साधारण वंशर बोली मने करती। एमाने एक साधारण भाषा रे कथबार्ता मध्य हुअंती। मिलिमिशि विभिन्न पर्वपर्वाणी पालन करती और समान प्रकार कार्य करी जीविका निर्वाह करती। प्रत्येक जनजातिर जड़े मुख्य थांती। समस्ते तांका निर्देश पालन करिथांती। आम राज्य रे बंडा, सांताल, कंध आदि जनजाति देखा जाती। जनजातिर लोक माने केतेक कारणरू शिक्षा और वैषयिक ज्ञान दृष्टि पछुआ अछंती। मात्र सेमानकर संस्कृति उन्नत। सेमानकर नृत्य, गीत, पर्व पालन पद्धति सेमानकर उन्नत संस्कृति विषय रे जଣା पड़े। एबे सेमानकु शिक्षा, स्वास्थ्य रक्षा, रोजगार आदि क्षेत्र रे उन्नत करिया पई चेष्टा करा जाउची। संघ केतेक लक्ष्य हासिल करिवा लागि लोकमाने निज इच्छा रे एकाठी होई काम करती। एभली एकजुट होई काम करिबाकू संघ सृष्टि हुए। प्रत्येक संघर साधारण लक्ष्य थाए। केतेक नीति नियम थाए जहाकू संघर सदस्य माने पालन करिथांती। संघर परिचालना पाई जणे मुख्य थांती। सदस्य माने चांदा देई संघर निजस्व पांठी गठन करिथांती। परिवार भली संघ चिरस्थायी होइथिया बेले अन्य संघ गुड़िक चिर